ଆମ ସହିତ ଜଣେ ବରିଷ୍ଠ ବୁଣାକାର ଅଛନ୍ତି ସୁଧାକର ବେହେରା, ତାଙ୍କୁ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ, କିଭଳି ଭାବେ ଦେଖୁଛନ୍ତି ଏ ଯେଉଁ କରୋନା ମହାମାରୀ ସମୟରେ, ଏ ଯେଉଁ ଦୁଃଖଦ ସମୟରେ ଆପଣଙ୍କ ପରିବାର କେମିତି ପ୍ରତିପୋଷଣ ହେଉଛି? କରୋନା ମହାମାରୀ ଏକ ଜାତୀୟ ବିପତ୍ତି, ଏହା ଅତୀତ ନୁହେଁ। ଏ ଜାତୀୟ ବିପତ୍ତିରେ ସବୁ କ୍ଷେତ୍ର ପ୍ରଭାବିତ, ସେଥିରେ କୃଷି ପର ଦ୍ୱିତୀୟ କ୍ଷେତ୍ର ବୁଣାକାର, ଯିଏକି ସର୍ବବୃହତ କ୍ଷେତ୍ର, ଲୋକମାନଙ୍କୁ କାମଧନ୍ଦା ଯୋଗାଇଥାଏ। ଲୋକମାନେ ଏହି କ୍ଷେତ୍ରରେ ହିଁ ନିଜ ଭରଣ ପୋଷଣ, ପେଟ ଭରଣ ପୋଷଣ କରିଥାନ୍ତି। କରୋନା ହେବା ଦ୍ୱାରା ଉତ୍ପାଦିତ ସାମଗ୍ରୀର ବିକ୍ରି ଉପରେ ପ୍ରଭାବ ପଡ଼େ। ବିକ୍ରି ଉପରେ ପ୍ରଭାବ ପଡ଼ିଲେ ବୁଣାକାର ହାତକୁ ଅର୍ଥ ଆସିପାରେନି। ଯେଉଁ ଅର୍ଥର ନେଣଦେଣ ପ୍ରକ୍ରିୟାଟା ବନ୍ଦ ହୋଇଗଲା ପରେ ବୁଣାକାର ହାତରେ ଅର୍ଥ ଖାଲି ହୋଇଯାଏ। ଅର୍ଥ ଖାଲି ହୋଇଗଲା ପରେ ତା'ର ଦୁର୍ଦିନ ଆରମ୍ଭ ହୋଇଯାଏ। ତେଣୁ ଦୁର୍ଦିନରୁ ଉଦ୍ଧାର ପାଇବାକୁ ହେଲେ କରୋନା ଲକଡାଉନ୍ ହେବା ଦ୍ୱାରା ବୁଣାକାର କାମ ଘରେ ବସିଲା, କାମ ଅଧିକା କଲା। କାମ ଅଧିକା କେମିତି କରିବ, ଯେ ତା ପାଖରେ କଞ୍ଚାମାଲ ଥିବ ସେ କାମ ଅଧିକା କରିପାରିବ। ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କଞ୍ଚାମାଲ ଅଧିକା ବୁଣାକାରଙ୍କୁ ଯୋଗାଇଦେଲେ ସେ କାମ କରିବ, ଏବଂ ଉତ୍ପାଦିତ ସାମଗ୍ରୀ ଯେହେତୁ ମାର୍କେଟ ବନ୍ଦ ପ୍ରଭାବିତ, ସେ ହୋଇପାରୁନି, ବିକ୍ରି ହୋଇପାରୁନି। ତେଣୁ ଷ୍ଟକ୍ ବଢ଼ିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଷ୍ଟକିଷ୍ଟମାନଙ୍କୁ କିଛି ଆର୍ଥିକ ସହଯୋଗ, ସେ ଋଣ ହେଉ କିମ୍ବା ସାହାଯ୍ୟ ସହଯୋଗ ହେଉ, ଯାହା ହିଁ ସରକାର ତୁମକୁ ଯୋଗାଇଦେଲେ ବୁଣାକାର ବଞ୍ଚିପାରିବ। ଆଉ ଏହା ଏକ ସର୍ବବୃହତ କ୍ଷେତ୍ର, ଏହି କ୍ଷେତ୍ର ପ୍ରତି ସରକାର ଅଣଦେଖା କରିବା ଅନୁଚିତ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ସହିତ, ଗୁରୁତର ସହିତ ଏହାକୁ ବିଚାର କରି, ଏହି କ୍ଷେତ୍ରକୁ ସିରିୟସ ସହିତ ନେଇ ବିଚାର କରି ସାହାଯ୍ୟ ସହଯୋଗ ଯୋଗାଇ ଦେବା ନିହାତି ଆବଶ୍ୟକ। ଯଦି ଦେଖିବା ଗତ ବର୍ଷ ଯେଉଁ କରୋନା ପ୍ରଭାବରେ ସାରା ଭାରତ ପ୍ରଭାବିତ ହୋଇଥିଲା, ଯାହାକି ସାଧାରଣ ଜନତାଠାରୁ ଆରମ୍ଭ କରି ଆପଣମାନେ ମଧ୍ୟ ପ୍ରଭାବିତ ହୋଇଥିଲେ, ଏବଂ ଚଳିବା, ପରିବାର ଚଳିବା ବହୁତ କଷ୍ଟକର ହୋଇଯାଇଥିଲା, ଯାହା ଆମେ ଅର୍ଗସ ନ୍ୟୁଜ୍ ମାଧ୍ୟମରେ ଆଗରୁ ମଧ୍ୟ ଦେଖାଇ ସାରିଛୁ। ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ଏ ଯେଉଁ ସପ୍ତାହନ୍ତ ସଟଡାଉନ୍ ବର୍ତ୍ତମାନ ଜାରି ରହିଛି, ଆଗାମୀ ଦିନରେ ଯଦି ପୁଣି ସଟଡାଉନ୍ ଲକଡାଉନ୍ ଜାରି ରହିବ, କେମିତି କ'ଣ ଆପଣଙ୍କ ପରିବାର ଚଳିବ? ପ୍ରଥମ ଲକଡାଉନ୍ରେ ବୁଣାକାରମାନଙ୍କର ଷ୍ଟକ୍ ବଢ଼ିଯାଇଥିଲା, ଉତ୍ପାଦିତ ସାମଗ୍ରୀ ବଢ଼ିଯାଇଥିଲା। ବର୍ତ୍ତମାନ ଲକଡାଉନ୍ ସୁଦ୍ଧା ସେ ଷ୍ଟକ୍ ବର୍ତ୍ତମାନ ସରିନି। ଏ ଲକଡାଉନ୍ରେ ଯେତିକି ଉତ୍ପାଦନ ହେବ ଏ ଷ୍ଟକ୍ ବଢ଼ିବ, ଇଏ ବର୍ତ୍ତମାନ କ୍ଷତିର ପର୍ଯ୍ୟାୟ ଆରମ୍ଭ ହେବ। ସେ ତ ମଜୁରୀ ଆଗ ପଛ ହେଇକି ଚାଲୁଥିଲା, ଚାଲିବ, ବୁଣାକାର ଅଛି, ରହିବ ରହିବ, କିନ୍ତୁ ଏଇ ଯେଉଁ କ୍ଷତିଟା ହୋଇଯାଉଛି, ବୁଣାକାର ଅଣ୍ଟା ଭାଙ୍ଗିଯାଉଛି। ବର୍ତ୍ତମାନ ଆଗ ଲକଡାଉନ୍ରୁ ଷ୍ଟକ୍ ସରିନି, ବର୍ତ୍ତମାନ ଷ୍ଟକ୍ ଯେତେ ରହିବ, ଷ୍ଟକ୍ ବଢ଼ିଲା ମାନେ ତା ଡ୍ୟାମେଜ୍ ଶକ୍ତି ଆରମ୍ଭ ହେବ। ଷ୍ଟକ୍ ରହିବା ଦ୍ୱାରା ଡ୍ୟାମେଜ୍ ହେବ, କଷ୍ଟମର ବି ଯେତେବେଳେ ଜିନିଷ କିଣେ ଏଇଟା ଓଲ୍ଡ ଷ୍ଟକ୍ କହିକି ସେ ବି ବାହୁନି ହେବ, ତେଣୁ ପ୍ରଭାବିତ ହେବ, ବିକ୍ରି ପ୍ରଭାବିତ ହେବ, ବୁଣାକାର କ୍ଷତି ସମ୍ଭାଳିବ। ତେଣୁ ଏ କ୍ଷତିକି ଭରପାଇ କରିବାକୁ ହେଲେ ସରକାର ଯଥାସମ୍ଭବ ସାହାଯ୍ୟ ସହଯୋଗ ଯୋଗାଇ ଦେବା ନିହାତି ଆବଶ୍ୟକ। ଆଠଗଡ଼ ନିର୍ବାଚନ ମଣ୍ଡଳୀ ନୂଆପାଟଣା ଅଞ୍ଚଳରୁ ଆପଣଙ୍କ ବୁଣାକାରଙ୍କ ପରିବାରରୁ ଜଗନ୍ନାଥଙ୍କ ପ୍ରଭୁଙ୍କ ପାଖକୁ ଯାଏ ଖଣ୍ଡୁଆ ପାଠ, ମନରେ କେତେ ଖୁସି, ଆଉ ଖଣ୍ଡୁଆ ପାଠ ଯାଉଛି ଠାକୁରଙ୍କ ପାଖେ ଲାଗିହେଉଛି, ରାଜ୍ୟ ସରକାର ଆପଣଙ୍କ ବିଷୟରେ ଚିନ୍ତା କରିବାର ଉଚିତ ନା ନାହିଁ? ଉଭୟ, କେବଳ ରାଜ୍ୟ ସରକାର ନୁହେଁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଚିନ୍ତା କରିବା ନିହାତି ଆବଶ୍ୟକ। ସେ ତାଙ୍କ ଉତ୍ତରଦାୟିତ୍ୱ ତୁଲାଇବା, ଗୁରୁତ୍ୱର ସହିତ ତୁଲାଇଲେ ସେ ସଠିକ ରାଜଧର୍ମର ପରିଚୟ ଦେବା ଦରକାର। ତେଣୁ ଆମେ ଆଶା କରୁ ଉଭୟ ସରକାରଙ୍କଠାରୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ସେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ତୁଲାନ୍ତୁ। ଯେମିତି ଆଗରୁ ତୁଲାଇ ଆସିଛନ୍ତି, ସେ ଯେତିକି ପ୍ରଭାବିତ ଥିଲେ ଏଥର ଅଧିକା ପ୍ରଭାବିତ ହେବ, ତେଣୁ ଅଧିକ ମାତ୍ରାରେ କେମିତି ଦାୟିତ୍ୱକୁ, ଗୁରୁ ଦାୟିତ୍ୱକୁ ତୁଲାନ୍ତୁ, ଗୁଣାକାର ବଞ୍ଚନ୍ତୁ, ସଂସାର ବଞ୍ଚୁ, ଏହା ହିଁ ଚିନ୍ତା କରନ୍ତୁ। ଏବଂ ସିଧାସଳଖ ଶୁଣୁଥିଲେ ବରିଷ୍ଠ ବୁଣାକାର ସୁଧାକର ବେହେରା କେଉଁଭଳି ଭାବେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ କରୋନା ସମୟରେ ତାଙ୍କର ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ବୁଣାକାର ପରିବାର ଦୁର୍ଦିନରେ ଦିନ କାଟୁଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବୁଣାକାର ପରିବାର ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଆଠଗଡ଼ ତିଗିରିଆରୁ ସୁଶାନ୍ତ ସାହୁ, ଅର୍ଗସ ନ୍ୟୁଜ୍।